ଜୟ ଜଗନ୍ନାଥ। ଦେଖନ୍ତୁ ଗୋଟେ ସୁନ୍ଦର ଦୃଶ୍ୟ। ମୋ ପୁଅକୁ ସବୁବେଳେ ତାକୁ ଶିକ୍ଷା ଦିଏ, ବାରେ ମାଙ୍କର ଜେଜେମାଙ୍କର ସବୁଠୁ ପ୍ରିୟ ହେଲେ ତାଙ୍କ ନାତିମାନେ। ହେଲେ ତୁ ଯଦି ତାର ସେବା ସବୁବେଳେ କରିବୁ, ମାର ଆଶୀର୍ବାଦ ତତେ ସବୁବେଳେ ମିଳିବ। ତୁ ସବୁବେଳେ ସକାଳୁ ଉଠିବୁ, ମାଙ୍କୁ ତେଲ ଲଗେଇ ଦେବୁ, ମାଙ୍କର ସେବା କରିବୁ, ମାର ଯେଉଁ ଆଶୀର୍ବାଦ, ଯେଉଁ ଖୁସି ଟିକିବ ନା, ସବୁବେଳେ ସାରା ଜୀବନ ପାଇଁ ତୋର ଆଶୀର୍ବାଦ ହେଇକି ରହିବ। ସବୁବେଳେ ସେମିତି ତୁ ସେବା କରୁ। ତୋ ମା ଖୁସି ହେଲେ ତୋର ଖୁସି। ସବୁ ପିଲାଙ୍କର ଦୁନିଆରେ ଜେଜେମା ସମସ୍ତଙ୍କର ପ୍ରିୟ। ଭିଡ଼ିଓଟି ଦେଖିଲେ ଭଲ ଲାଗିଥିଲେ ଲାଇକ୍ କରିଦେବେ।